ଠାକୁରଙ୍କର ଫଟୋକୁ କେବେ ବି ନିଜ ଘର ବାହାରେ ଲଗାନ୍ତୁ ନାହିଁ। ଏହା କରିବା ସମ୍ପୂର୍ଣ୍ଣ ଭୁଲ, କାରଣ ଠାକୁରଙ୍କର ସ୍ଥାନ କେବଳ ମନ୍ଦିରରେ। ତାଙ୍କୁ ଆପଣ କେବଳ ନିଜ ଘରର ମନ୍ଦିରରେ ରଖନ୍ତୁ ଏବଂ ପୂଜା କରନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଠାକୁରଙ୍କ ଫଟୋକୁ ନିଜ ଘର ବାହାରେ ଲଗାଇଲେ ସେ ଆପଣଙ୍କୁ ରକ୍ଷା କରିବେ, ଆପଣଙ୍କ ଘରକୁ ସୁରକ୍ଷିତ ରଖିବେ, ଆପଣଙ୍କ ଉପରେ କୌଣସି ବିପତ୍ତି ଆଣିବେ ନାହିଁ, ତାହେଲେ ଏହା ଏକଦମ ଭୁଲ। ଯଦି ଆପଣଙ୍କ ସହ କିଛି ଖରାପ ହେଉଛି, ଆପଣ କୌଣସି ସମସ୍ୟାରେ ପଡ଼ୁଛନ୍ତି, ତେବେ ତାହା ଠାକୁରଙ୍କ ଫଟୋ ଲଗାଇଦେଲେ ସମାଧାନ ହେବ ନାହିଁ। ଏହା କେବଳ ଆପଣଙ୍କର ଟାଇମ୍ ପିରିୟଡ଼ ପାଇଁ ହିଁ ହୋଇଥାଏ। ଯଦି ଆପଣଙ୍କର ଖରାପ ଟାଇମ୍ ପିରିୟଡ଼ ଚାଲିଛି, ବାସ୍ତୁ ଦୋଷ ରହିଛି, ତାହେଲେ ଆପଣ ସେଥିରେ ପ୍ରଭାବିତ ହେବେ ଏବଂ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେବେ। କିନ୍ତୁ ତା'ର ସମାଧାନ ଏହା ନୁହେଁ ଯେ ଆପଣ ଠାକୁରଙ୍କ ଫଟୋକୁ ଘର ବାହାରେ ଲଗାଇବେ। ଘର ବାହାରେ କେବଳ ଆପଣ ସ୍ୱସ୍ତିକ ଏବଂ ଓମ୍ର ଚିହ୍ନକୁ ହିଁ ଲଗାଇବା ଉଚିତ, କାରଣ ଏହା ଆପଣଙ୍କ ଘରକୁ ପ୍ରୋଟେକ୍ଟ କରିକି ରଖିବ। ଘରର ମୁଖ୍ୟ ଦ୍ୱାରରେ ସମସ୍ତେ ସ୍ୱସ୍ତିକ ଲଗାନ୍ତୁ। ସ୍ୱସ୍ତିକ ଲଗାଇବା ଦ୍ୱାରା ଚତୁର୍ଦିଗରୁ ପଜିଟିଭ୍ ଏନର୍ଜି ଘର ଭିତରକୁ ଆସିଥାଏ। ଏଭଳି ଅନେକ ବାସ୍ତୁ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମକୁ ଫଲୋ କରନ୍ତୁ।